ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତା ଉପକ୍ରମଣିକାରୁ। ଏଥିରେ ଜାଣିବା ଅର୍ଜୁନ କିପରି ଭଗବତ ଗୀତାକୁ ଗ୍ରହଣ କଲେ। ଏହା ଜାଣିବା ପୂର୍ବରୁ ଆମେ ସମସ୍ତେ ମହାମନ୍ତ୍ର ଗାନ କରିବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତାହେଲେ ଚାଲନ୍ତୁ ଜାଣିବା ଅର୍ଜୁନ କିପରି ଭଗବତ ଗୀତାକୁ ଗ୍ରହଣ କଲେ ତାହା ଜାଣି ରଖିବା ଉଚିତ। ଦଶମ ଅଧ୍ୟାୟରେ ଏହା ଦିଆଯାଇଅଛି। ଅର୍ଜୁନ ଉବାଚ, ଅର୍ଜୁନ କହୁଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଅଜଂ ବିଭୁମ୍ ଆହୁସ୍ତ୍ୱାଂ ଋଷୟଃ ସର୍ବେ ଦେବର୍ଷିର୍ନାରଦସ୍ୟ ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ ସର୍ବମ୍ ଏତତ୍ ରତଂ ଅନ୍ୟଜନ୍ମାଂ ବଦସି କେଶବ ନ ହି ତେ ଭଗବାନ୍ ବ୍ୟକ୍ତିଂ ବିଦୁର୍ ଦେବାନ ଦାନବଃ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ରକାରୀ। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ। ଆପଣ ଆଦିଦେବ, ଆପଣ ଦିବ୍ୟ ଆଦି ପୁରୁଷ। ଆପଣ ଅଜ ଏବଂ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ସମସ୍ତ ବିଶିଷ୍ଟ ମହର୍ଷି ଯଥା ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆପଣଙ୍କ ସମ୍ବନ୍ଧରେ ଏକଥା କହି ଯାଇଛନ୍ତି ଏବଂ ବର୍ତ୍ତମାନ ଆପଣ ସ୍ୱୟଂ ଏହି କଥା ମୋତେ କହୁଛନ୍ତି। ହେ କୃଷ୍ଣ, ଆପଣ ଯାହା ସବୁ କହିଲେ ତାହା ମୁଁ ସତ୍ୟ ରୂପେ ଗ୍ରହଣ କରୁଛି। ହେ ଦେବ ଦେବତା କିମ୍ବା ରାକ୍ଷସ କେହି ଆପଣ ପୁରୁଷତ୍ୱ ସମ୍ବନ୍ଧରେ ଜାଣିପାରନ୍ତି ନାହିଁ। ଏହା ଗୀତା 10:12-14। ପରମ ପୁରୁଷ ଭଗବାନଙ୍କ ଠାରୁ ଭଗବତ ଗୀତା ଶୁଣି ସାରିଲା ପରେ ଅର୍ଜୁନ କୃଷ୍ଣଙ୍କୁ ପରମ ବ୍ରହ୍ମ ରୂପେ ଗ୍ରହଣ କଲେ। ପ୍ରତ୍ୟେକ ଜୀବ ହେଉଛନ୍ତି ବ୍ରହ୍ମ, କିନ୍ତୁ ପରମ ଜୀବ ଅର୍ଥ ପରମ ପୁରୁଷ ଭଗବାନ ହେଉଛନ୍ତି ପରମ ବ୍ରହ୍ମ। ପରମ ଧାମର ଅର୍ଥ ହେଲା ସେ ସମସ୍ତଙ୍କର ପରମ ଆଶ୍ରୟ ସ୍ଥଳ ଅଟନ୍ତି। ପବିତ୍ର ଶବ୍ଦର ଅର୍ଥ ହେଲା ସେ ହେଉଛନ୍ତି ବିଶୁଦ୍ଧ, ଭୌତିକ ଦୋଷମୁକ୍ତ। ପୁରୁଷଂ ଶବ୍ଦର ଅର୍ଥ ହେଲା ସେ ହେଉଛନ୍ତି ପରମ ଉପଭୋଗକାରୀ ବା ପରମ ଭକ୍ତ। ଦିବ୍ୟର ଅର୍ଥ ବିଶୁଦ୍ଧ। ଆଦିଦେବଙ୍କର ଅର୍ଥ ହେଲା ଆଦିଦେବ ପରମ ପୁରୁଷ ଭଗବାନ। ଅଜଂ ର ଅର୍ଥ ହେଲା ଅଜ ଅର୍ଥାତ୍ ଯାହାଙ୍କର ଜନ୍ମ ନାହିଁ ଏବଂ ବିଭୁମ୍ ଶବ୍ଦର ଅର୍ଥ ହେଲା ମହାନ, ସର୍ବବ୍ୟାପକ। ତାହେଲେ କେହି ଏପରି ଭାବିପାରନ୍ତି ଅର୍ଜୁନ କୃଷ୍ଣଙ୍କର ବନ୍ଧୁ ଥିଲେ, କିନ୍ତୁ ତେଣୁ ସେ ତାଙ୍କୁ ଖସାମତ କରି ବା ଅତ୍ୟୁକ୍ତି କରି ଏପରି କହିଛନ୍ତି। କାଳେ ଭଗବତ ଗୀତାର କୌଣସି ପାଠକ ମନରେ ଏହି ସନ୍ଦେହ ଉପୁଜିବ, ସେଥିପାଇଁ ସେ ପରବର୍ତ୍ତୀ ଶ୍ଲୋକରେ କହିଛନ୍ତି କୃଷ୍ଣ ଯେ ପରମ ପୁରୁଷ ଭଗବାନ। ଏହା କଥା କେବଳ ସେ ନିଜେ କହୁନାହାନ୍ତି। ନାରଦ, ଅସିତ, ଦେବଳ, ବ୍ୟାସ ପ୍ରଭୃତି ମହର୍ଷିଗଣ ଏକଥା ସ୍ୱୀକାର କରି ଯାଇଛନ୍ତି। ଏମାନେ ହେଉଛନ୍ତି ବିଶିଷ୍ଟ ମହାତ୍ମା। ଏମାନେ ସମସ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ସ୍ୱୀକୃତ ହୋଇଥିବା ବୈଦିକ ଜ୍ଞାନକୁ ବିତରଣ କରାଇ ଦେଇ ଯାଇଛନ୍ତି। ତେଣୁ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ ସେ ଯାହା ସବୁ କହିଲେ ସେସବୁ ସେ ସମ୍ପୂର୍ଣ୍ଣ ସତ୍ୟ ରୂପେ ଗ୍ରହଣ କରୁଛନ୍ତି। ସର୍ବ ଏତତ୍ ରତଂ ମନ୍ୟଃ, ଯାହା ସବୁ ଆପଣ କହିଲେ ସେସବୁକୁ ସତ୍ୟ ରୂପେ ମୁଁ ଗ୍ରହଣ କରୁଛି। ଅର୍ଜୁନ ମଧ୍ୟ କହୁଛନ୍ତି ଯେ ପରମ ପୁରୁଷ ଭଗବାନଙ୍କୁ ବୁଝିବା ବଡ଼ କଷ୍ଟକର ଏବଂ ଏପରିକି ବିଶିଷ୍ଟ ଦେବତାଗଣ ମଧ୍ୟ ତାଙ୍କୁ ଜାଣିପାରନ୍ତି ନାହିଁ। ଏହାର ଅର୍ଥ ହେଲା ମାନବ ଠାରୁ ଉନ୍ନତ ବା ବଡ଼ ଦେବତାଗଣ ମଧ୍ୟ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ତାଙ୍କର ଭକ୍ତ ନ ହୋଇ ଏକ ମାନବ କିପରି କୃଷ୍ଣଙ୍କୁ ଜାଣିପାରିବ? ତେଣୁ ଭଗବତ ଗୀତାକୁ ଭକ୍ତିଯୋଗ ମାର୍ଗରେ ଗ୍ରହଣ କରିବା ଉଚିତ। କେହି ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ସମାନ ବୋଲି ଭାବିବା ଉଚିତ ନୁହେଁ କିମ୍ବା କୃଷ୍ଣଙ୍କୁ ଜଣେ ସାଧାରଣ ମାନବ ବୋଲି ଭାବିବା ଉଚିତ ନୁହେଁ କିମ୍ବା ସେ ଜଣେ ବିରାଟ ବ୍ୟକ୍ତି ବିଶିଷ୍ଟ ପୁରୁଷ ବୋଲି ଭାବିବା ଉଚିତ ନୁହେଁ। ଭଗବତ ଗୀତା ବାଣୀ ଅନୁଯାୟୀ କିମ୍ବା ଭଗବତ ଗୀତାକୁ ବୁଝିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଅର୍ଜୁନଙ୍କ କଥା ଅନୁଯାୟୀ ଅନ୍ତତଃ କଳ୍ପନା ପୂର୍ବକ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି। ତେଣୁ ଆମ୍ଭେମାନେ ଅନ୍ତତଃ କଳ୍ପନା ପୂର୍ବକ ଶ୍ରୀକୃଷ୍ଣଙ୍କୁ
ପରମ ପୁରୁଷ ଭଗବାନ ବୋଲି ଗ୍ରହଣ କରିବା ଉଚିତ ଏବଂ ସେହି ବିନୟ ଭାବର ବଶବର୍ତ୍ତୀ ହୋଇ ଆମ୍ଭେମାନେ ଭଗବତ ଗୀତାକୁ ବୁଝିବା। ବ୍ୟକ୍ତି ବିନୟ ଭାବଶ୍ରିତ ହୋଇ ଭଗବତ ଗୀତା ପାଠ ନ କଲେ ତାକୁ ବୁଝିବା ବଡ଼ କଠିନ। ଏହା ବଡ଼ ରହସ୍ୟମୟ ଅଟେ। ତାହେଲେ ଜାଣିଲେ ଅର୍ଜୁନ କିପରି ଭଗବତ ଗୀତାକୁ ବୁଝିଲେ। ଆଉ ଭଲ ଲାଗିଥିଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସମସ୍ତଙ୍କୁ ମୋର ନମସ୍କାର। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।